ଭୋଟ ନେବ ଭୋଟ ଭୋଟ ନେବ ଭୋଟ ଭୋଟ ନେବ ଭୋଟ ପୁରୁଣା ନେତାଏ ଶୁଣ ନୂଆ ନେତାଏ ଶୁଣ ପ୍ରଥମ ହୁକୁ ହୁକୁ ହେବା ହଉଥିବା ନେତାଏ ଶୁଣ ସରପଞ୍ଚ ଭୋଟ ଖଣ୍ଡକୁ 500 ଆଉ ନୋମିନି ଭୋଟ ଖଣ୍ଡକୁ 300 ଆଉ ୱାର୍ଡ ମେମ୍ବର ଭୋଟ ଖଣ୍ଡକୁ ମାତ୍ର 200 ଭୋଟ ନେବ ଭୋଟ ଭୋଟ ନେବ ଭୋଟ ସରପଞ୍ଚ ଭୋଟ ଖଣ୍ଡକୁ ଏଇ ଇଏ ଯାହା ହଉ ଇଏ ଭଲ ବେଳାରେ ମୁଁ ଘରୁ ବାହାରିଥିଲି ଆଉ ଇଏ ନେତା ବାବୁ ନା କିଏ ଓ ନେତା ବାବୁ ଇଆଡ଼େ ଆସ ଆସ ଏ ଇଏ ଛାଇକି ଆସ ଓ ମଉସା ଏତେ ବଡ଼ ପାଟିରେ ଚିଲଉଛ କାହିଁକି? ଏତେ ବଡ଼ ପାଟିରେ ଚିଲେଇନି ଏତେ ବଡ଼ ପାଟିରେ ଚିଲେଇନି କ'ଣ ହେଇଗଲା ଏ ମୁଁ ଭୋଟ ବିକିବାକୁ ଆଇଛି କ'ଣ କେଉଁଠି ଚୋରି କରୁଛି ଚିଲେଇବି ନାହିଁ ଓ ନେତା ବାବୁ ଶୁଣବ ଏଥର କେଉଁ ପାର୍ଟି ଭାବରେ ଠିଆ ହେଉଛ? ଏ ହାଟ ମଝିରେ ବ୍ରହ୍ମଜ୍ଞାନ ଏଇ ହାଟ ମଝିରେ ବ୍ରହ୍ମଜ୍ଞାନ ଇଏ ନେତା ବାବୁ ଇଏ ଆଜିକାଲି ପରା ଏ ହାଟ ମଝିରେ ବେଶୀ ରାଜନୀତି ହେଉଛି ବେଶୀ ସଭା ସମିତି ହେଉଛି ଆଉ ହାଟ ମଝିରେ ବ୍ରହ୍ମଜ୍ଞାନ କ'ଣ କଥା ଯଦି ତମକୁ ଗନ୍ଧେଇଲା ତାହେଲେ ମୁଁ ମୋ ବାଟରେ ଯାଉଛି ତମେ ତମ ବାଟରେ ଯା ଭୋଟ ନେବ ଭୋଟ ଭୋଟ ନେବ ଭୋଟ ସରପଞ୍ଚ ଭୋଟ ଖଣ୍ଡକୁ 500 ନୋମିନି ଭୋଟ ଖଣ୍ଡକୁ 300 ୱାର୍ଡ ମେମ୍ବର ଭୋଟ ଖଣ୍ଡକୁ 200 ଆଡ଼ଭାନ୍ସ ବୁକିଂ କର ନହେଲେ ଭୋଟ ବେଳକୁ ପୁରାପୁରି ପସ୍ତେଇବ 5-10 ଗୁଣା ରେଟ୍ ବଢ଼ିଯାଇପାରେ ବୁଝିଲ ଇଏ ମୋ ପରିବାରରେ 10 ଖଣ୍ଡ ଭୋଟ ଆଉ ମୋ ସାହି ପଡ଼ିଶା ପରିବାର ଦେଖିବ ଦେଖ ପୁରା ମୋ ସାହି ପଡ଼ିଶାରେ 100ରୁ ଉର୍ଦ୍ଧ୍ୱ ଭୋଟ ଭୋଟ ନେବ ଭୋଟ ମଉସା ତମେ ରାଗିଲ କି? ରାଗିବି ନାହିଁ ଇରେ ମୁଁ ରାଗିବି ନାହିଁ ଇରେ ମୁଁ ମୋ ଅସୁବିଧା ବେଳେ ମୁଁ ମୋର ଭୋଟ ବିକିବାକୁ ଆଇଛି ତମକୁ କାହିଁ ଗନ୍ଧଉଛି ନାଇଁ ତମକୁ କାହିଁକି ଗନ୍ଧଉଛି ବୁଝିଲ ଇଏ ଭୋଟ ବେଳେ ରାତି ଅଧରେ କବାଟ ବାଡ଼େଇ ନିଦରୁ ଉଠେଇ ଇଏ ମଦ ମାଉଁସ ପଇସା ଦେଇ ତମେ ଚୋରାରେ ଭୋଟ କିଣୁଛ ଆଉ ଆମ ଅସୁବିଧା ସୁବିଧା ବେଳେ ଆମେ ବଜାରରେ ଆସି ଭୋଟ ବିକିଲୁ ବୋଲି ତମ ଝିଅରେ ଯାଉନି ମଉସା ତମେ ରାଗୁଛ କାହିଁ କହିଲ ତମେ ଟିକେ ଥଣ୍ଡା ମିଜାଜରେ ଆସ ବସିବା ଏ ବିଷୟରେ ଟିକେ ଆଲୋଚନା କରିବା ଆଉ କହିଲେ ରାଗିଲେ ହେବ କ'ଣ ଆଉ ସେତିକିବେଳେ ସେଇ କଥା କହୁ ଚାଲ ଦି ଖଣ୍ଡା କିଣିଲେ ମୁଁ ଥଣ୍ଡା ହେବି ହଉ ଚାଲ ଆମେ ବିଷୟରେ ଆଲୋଚନା କରିବା ହଉ ହେଲା ଓ ନେତା ବାବୁ ଏ ମତେ ଥଣ୍ଡା କରିବ ବୋଲି ଏକାଥରେ କ'ଣ ଅନ୍ଧାର ମହଲକୁ ଘିନି ଆଇଲ ଏ ଖଣ୍ଡେ ଦି ଖଣ୍ଡ ଭୋଟ କିଣିଲେ ସିନା ମୁଁ ଥଣ୍ଡା ହେବି ତୋ ମାଉସୀ କହିଥିଲା ଶୁଖୁଆ ନେବାକୁ ଆଉ ମୁଁ ଯଦି ଭୋଟ ନ ବିକିଲି ଶୁଖୁଆ କେଉଁ ପଇସାରେ କିଣିବି ତୋ ମାଉସୀ ଆଜି ମୋତେ ଆଉ ଘରେ ପୁରେଇ ଦେବନି ମଉସା ତମେ ଯୋଉ କଥାଟା କହୁଛ ଏହା ଠିକ ଯେ କିନ୍ତୁ ନିର୍ବାଚନ କମିଶନ ଆଗରେ ଭୁଲ ଏଇ ଭୁଲ ମୋତେ ଭୁଲ ଦେଖାଉଛ ଇଏ ମୁଁ ମଳି ମୁଣ୍ଡିଆ ବୁଢ଼ା ବୋଲି ଇଏ ମୋ କଥାଟା ତମକୁ ଭୁଲ ଦେଖାଯାଉଛି ଅୟୋ ନେତା ବାବୁ ଯେତେବେଳେ ତୁମର ପଞ୍ଚାୟତ ଇଲେକ୍ସନ ହୁଏ ଖର୍ଚ୍ଚ 80,000 ଜାଗାରେ ଇଲେକ୍ସନ ଖର୍ଚ୍ଚ 8 ଲକ୍ଷ ଖର୍ଚ୍ଚ କରୁଛନ୍ତି ସେଇଟା କ'ଣ ଆଇନ ସେ କମିଶନରଙ୍କ ଆଖିକି ଦେଖାଯାଉନି ଆଉ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ପଞ୍ଚାୟତକୁ ଆସେ ନେତାମାନେ ତାକୁ ନିଜ ଲୋକ ନାଁରେ ବିଲ୍ କରି ଚଳୁ କରିଦେଉଛନ୍ତି ସେଇଟା ଆଉ କମିଶନରଙ୍କ ଆଖିକି ଦେଖାଯାଉଛି ଆମ ଭେଣ୍ଡିଆ ପୁଅମାନଙ୍କୁ ମଦ ମାଉଁସ ଦେଇକରି ଭୋଟ ବେଳେ ତାଙ୍କ ପଛରେ ବାଇ କରୁଛନ୍ତି ସେଇଟା କେଉଁ ଆଇନ ସେ କ'ଣ କମିଶନରଙ୍କ ନଜରରେ ପଡ଼ୁନାହିଁ ଗାଁ ଘର ଗାଁ ରାସ୍ତା ଗାଁ ପୋଖରୀ ଗାଁ ଗୁହାଳ ଏ ବାବଦରେ କୋଟି କୋଟି ଟଙ୍କା ବି ଆଉଛି ତାକୁ ନେତାମାନେ ନିଜ ଲୋକଙ୍କ ନାଁରେ ବିଲ୍ କରିକିରି ଚଳୁ କରି ଖାଇ ଦେଉଛନ୍ତି ସିଏ ଆଉ କମିଶନରଙ୍କ ଆଖିକି ଦେଖାଯାଉନି ଆଉ ଏ ମଳି ମୁଣ୍ଡିଆ ବୁଢ଼ାଟା ଇଏ ତା ଭୋଟ 10-12 ଖଣ୍ଡ ବିକିଦେଲା ବୋଲି ସେଇଟା ତମର ବେଆଇନ ଆଉ ଏଗୁଡ଼ା ସବୁ ଆଇନ
मते आईन पाठ पढ़ौच ये नेता बाबू हेई देख देख मो बार उपुड़िकी चाल उड़ी गलानी मु केते नेता देखी बुझल मते आउ से आईन पाठ पढ़ाना मु बहुत पढ़ी सारी ओह रुह रुह तमे पंचायत राज व्यवस्था को बदनाम कर मौसा तमे जानी न आम पंचायत राज व्यवस्था संविधान अनुसार चलुची हई हो नेता बाबू संविधान अर्थ कौन तुम जानिच संविधान अर्थ कौन या थरे सरपंच कि एमएलए एमपी हो गला परे ता परिवार रजा हो गले राजकोषरु आसुथिबा कोटी कोटी टंका रजा भलिया ता परिवार लोक ता पाख लोक ता कर्मी आकरी पाखरे सबू जाक ओजाड़ी दब ओह मौसा तमे टंका नहीं भोट दौच तुमको सरकारी योजना मिल कहीं मौसा आम भोट खर्च उठिबा केमिति अच्छा नेता बाबू सत कहल आमे जनता तम नेता को आगे भोट पाई टंका मागी थेलु ना तम नेता आम जनता को भोजी भात खुआई मद मांस खुआई महाप्रसाद छुआई आमको टंका देइथले दोष कौठू आरंभ से कथाटा टिके मते कहल नेता बाबू गांधी बुढ़ाटा सत कहीथला ताको जल जल किरी देखा जाउथला आम ये राजनीतिया माने ये भोट को बेपार में परिणत करदे से गांधी बुढ़ाटा मरिबा आगुरी ता इच्छा पत्र लिखिदे जाइथला मो कांग्रेस दल को भांगी दिया जाऊ ताकू गोटे जनसेवा संघरे परिणत करा जाऊ आज सेया रे सेया एबे नेता मानकर काम होउची निज लोक को पोषण आउ अन्य मानकू कषण अरे बापा ये सेठी पाई आज भोट बिकिवाकू आई बंद कर दो भाषण जहाँ संविधान लेखा अच्छी से आम देश चली अच्छा नेता बाबू मत गोटे कथा कहल आमर जो पंचायत भोट व्यवस्था आम संविधान रे कहीं अच्छी नेता बाछियापाई लोकंकु शासन करियापाई ए कौन है नेता बाबू ये लोकंकु नेता शासन करिवे लोक माने कौन हेले प्रजा आउ ये नेता माने कौन हेले रजा ओ वो यार को ये मड़ी मुंडिया उड़ा देखिक मत संविधान पढ़ौच हई हो बाबू जदि न जानिच ताहेले सुन ये वॉइस ऑफ कॉमन्स पत्रिका वाला कौन कहते टिके भल करी कान डेरी करी सुन भारतर गाँ मानकरे रहुथिबा लोकंकु निज हातरे निजकु शासन करिबा सुविधा देबा पई आम संविधान रे पंचायत व्यवस्था करा जाइछि किंतु एकाथरे गोटिए पंचायतर सबु लोक अर्थात एकाथरे 5-10 हजार लोक बसी पंचायतर कौन कौन काम उन्नति विधान कराजिब ताहा स्थिर करिबा एक जटिल बेपार होइथिबारु आईन करागला जे लोक माने तांक भितरु जणे जणे प्रतिनिधि बाछिबे बा निर्वाचित करिवे जे पंचायत लोकंकर सेवा ओ उन्नति पाई संविधानर व्यवस्था अनुजाई काम करिवो सेही प्रतिनिधि माने हेले सरपंच सभ्य बा मेंबर तेणु जदि कौनसी सरपंच बा सभ्य भाविला जे मु केवल मते भोट देइथिबा लोकंक काम करिवि मो दलर मो गोष्ठीर ओ मो घर लोकंक स्वार्थ पई आगे काम करिवि एवं अन्य लोकमानंकु सरकारी साहाय्यरु वंचित करिवि ताहेले जान सीए आम संविधान को गोईठा मारिला एवं आम गणतंत्रर तंटी चिपी हत्या कला थाउ थाउ आमर बड़ बड़ एमएलए एमपी थाउ थाउ आमे तमठार राजनीति शिखिबु हाँ ये देशर सबू नेता तो दीनी गणतंत्र को हत्या करी चलीचन आउ सेमाने नेता तंत्र चलैचन आउ तमे सेथुरु बाद जीव केमिति ये लंका रे तो सबु असुर आउ तमे सेथुरु जणे आउ
ଗଣତନ୍ତ୍ର ଅର୍ଥ ତମେ ବୁଝିଛ, ଆମେ କିଛି ବୁଝିନୁ। ତମେ କ'ଣ ବୁଝିଛ କହିଲ? ବୁଝିଲ ବାବୁ, ଗଣର ଅର୍ଥ ହେଲା ଲୋକ, ତନ୍ତ୍ରର ଅର୍ଥ ହେଲା ଶାସନ। ତେଣୁ ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କର ଶାସନ। ଆଚ୍ଛା ବାବୁ, ଟିକେ ଭଲ କରି ଦେଖିକିରି କହିଲ, ଏଠି କୋଉଠି ଲୋକଙ୍କ ଶାସନ ଚାଲିଛି ନା ତା ବଦଳରେ ନେତାଙ୍କ ଶାସନ ଚାଲିଛି? ନା ମଉସା, ତମେ ଆମକୁ ଜମା ଭୁଲ ବୁଝ ନା। ଆମ ଦଳର ମୁଖ୍ୟ ନେତା କେବେ ହେଲେ ଭୁଲକୁ ସମର୍ଥନ କରନ୍ତି ନାହିଁ। ସବୁବେଳେ ତାଙ୍କ ଚିନ୍ତା ହେଉଛି ଜନମଙ୍ଗଳ କଥା। ଇଏ ତାହେଲେ ତ ଭଲ କଥା ଆଉ। ଏଇଟିଏ ନେତା ବାବୁ, ଇଏ ଗାଉଁଲି ବୁଢ଼ାଟାର ଗୋଟା ଛୋଟିଆ ତମ ନେତାକୁ ଅନୁରୋଧ। ନେତା ବାବୁ, ଯଦି ଆମ ଗାଁ ପଞ୍ଚାୟତରେ ସେ ସୁଶାସନ ଚାହୁଁଥିବେ ତାହେଲେ ଦିଟା କଥା ନିହାତି କରେ। କୋଉ କଥା? ହଉ ହେଲା, ତାହେଲେ ଶୁଣ। ପ୍ରଥମ କଥାଟି ହେଉଛି, ଯେମିତି MLA MP ଭୋଟ ବେଳକୁ ସେହି ପ୍ରାର୍ଥୀମାନେ ଶପଥ ପାଠ ଦାଖଲ କରୁଛନ୍ତି, ସେମିତି ଏଥର ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀମାନେ ତାଙ୍କ ଶପଥ ପାଠ ଦାଖଲ କରିବା ଦରକାର ଯେ ମୋର ସରପଞ୍ଚ ବା ସମିତି ସଭ୍ୟ ବା ୱାର୍ଡ଼ ମେମ୍ବର ଭାବେ କାର୍ଯ୍ୟ ତୁଲାଇବାର ଦକ୍ଷତା ରହିଛି। ମୁଁ ଅନ୍ୟ କାହା ଇଚ୍ଛାରେ ପରିଚାଳିତ ହେବି ନାହିଁ। ମହିଳା ପ୍ରାର୍ଥୀ ହୋଇଥିଲେ ପୁରୁଷ ଲୋକଙ୍କ ରବର ଷ୍ଟାମ୍ପ ଭଳିଆ ନ ହୋଇ ସ୍ୱାଧୀନ ବିଚାରରେ କାର୍ଯ୍ୟ କରିବି। ତାହା ହେଲେ ନାରୀ ସଶକ୍ତିକରଣର ପ୍ରକୃତ ଉଦ୍ଦେଶ୍ୟ ସାର୍ଥକ ହେବ। ଦ୍ୱିତୀୟ, ମୁଁ ମଦ ବା ମାଦକ ଦ୍ରବ୍ୟ ସେବନ କରିବି ନାହିଁ କିମ୍ବା ଭୋଟ ସଂଗ୍ରହ ପାଇଁ ମାଦକ ଦ୍ରବ୍ୟ ସେବନ ପାଇଁ କାହାକୁ ପ୍ରବର୍ତ୍ତାଇବି ନାହିଁ। ତୃତୀୟ, ମୁଁ ଜନପ୍ରତିନିଧି ଭାବେ ନିର୍ବାଚିତ ହେଲେ ସମ୍ବିଧାନର ଧାରା 14-15 ଅନୁଯାୟୀ ସବୁ ଲୋକଙ୍କୁ ସମାନ ଦୃଷ୍ଟିରେ ସେବା ଓ ନ୍ୟାୟ ପ୍ରଦାନ କରିବି। ଇଏ ମୋ ନିଜ ଲୋକ, ସିଏ ପରଲୋକ, ବା ଇଏ ମୋତେ ଭୋଟ ଦେଇଥିବା ଲୋକ, ସେ ମୋତେ ଭୋଟ ନ ଦେଇଥିବା ଲୋକ, ଏଭଳି ଭାବରେ କୌଣସି ପକ୍ଷପାତିତା କରିବି ନାହିଁ। ସରିଲା କଥା ନା ଆଉ କ'ଣ କିଛି ଅଛି? ଆହୁରି ଗୋଟେ ବଢ଼ିଆ କଥା ଅଛି, ଶୁଣିବ? ଏକା ଥରେ ପଞ୍ଚାୟତରୁ ଲୁଟପାଟ ସଫା ହେଇଯିବ। କ'ଣ ସେ ନୂଆ କଥା? ସେ ନୂଆ କଥାଟି କ'ଣ ଜାଣିଛ? ଏ ଭଏସ୍ ଅଫ୍ କମନ୍ସର ନୂଆ ପ୍ରସ୍ତାବ। ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକର ଗୋଟିଏ ୱେବସାଇଟ୍ ତିଆରି କରିବେ। ଏଥିରେ ଆଜିକାଲି ମାତ୍ର ଟଙ୍କା 10-20 ହଜାର ଭିତରେ ଖର୍ଚ୍ଚ ହେଉଛି। ହଁ, ଏଇଥିରେ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ଅଧ୍ୟାୟ ରହିବ। ବ୍ଲକକୁ ଆସୁଥିବା ପ୍ରତ୍ୟେକ ପଞ୍ଚାୟତର ପାରିତ ପ୍ରସ୍ତାବ, ପ୍ରତ୍ୟେକ ମାସର ଯୋଜନାର ରୂପରେଖ, ଅନୁଦାନ ଓ ଆୟବ୍ୟୟର ଉଲ୍ଲେଖ ରହିବ। ଏଥିସହ ପ୍ରତ୍ୟେକ ମାସରେ ମଞ୍ଜୁରୀ ଓ ଶେଷ ହେଉଥିବା ପ୍ରକଳ୍ପର ଫଟୋଚିତ୍ର ଏବଂ ହିତାଧିକାରୀମାନଙ୍କର ବିବରଣୀ ସ୍ଥାନ ପାଇବ। ଏବେ ତ ସମସ୍ତଙ୍କ ହାତରେ ମୋବାଇଲ, ଯେକୌଣସି ଲୋକ ଏହାକୁ ଯେକୌଣସି ସମୟରେ ଖୋଲି ବି ଦେଖିପାରିବ। ଏତିକି ହେଲେ ପଞ୍ଚାୟତ ନେତାଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ଆସୁଥିବା ଟଙ୍କା ସମ୍ବଳର 80% ବାଟମାରଣା କମିଯିବ ଏବଂ ପଞ୍ଚାୟତ ଲୋକଙ୍କର ବିକାଶ ଭଲ ଭାବରେ ହୋଇପାରିବ। କ'ଣ ନେତା ବାବୁ, ମୋ କଥାରେ ରାଜି ତ? ଯଦି ତମେ ରାଜି, ତମକୁ ତାହେଲେ ମୁଁ ଆଉ ଭୋଟ ବିକିବିନି କି ପଇସା ମାଗିବି ନାହିଁ। ଏ କଥା ଯଦି କାର୍ଯ୍ୟକାରୀ ହେଲା, ପଞ୍ଚାୟତରୁ ତ ମୋ ଭାଗ ମୋତେ ଆପଣା ଛାଏଁ ମିଳିଯିବ ଆଉ। ବୁଝିଲ ନେତା ବାବୁ, ଆଉ ମୋ ଭାଗକୁ କେହି ହରିଲୁଟୁ କରିପାରିବେ ନାହିଁ। ପ୍ରକୃତ ଗଣତନ୍ତ୍ରର ସ୍ୱାଦ ଆମ ପଞ୍ଚାୟତର ଲୋକମାନେ ଚାଖିବେ। ହେଇପାରିବନି, ଏ କଥା ଜମା ହେଇପାରିବନି। ଏ କଥା ହେଲେ ଆମ ଭୋଟ ବେପାର ବୁଡ଼ିଯିବ। ଭୋଟ ବେପାର ବୁଡ଼ିଯିବ? ହଉ ନା ହଉ, କ'ଣ କହିଲ? ହବ ନାହିଁ? ହଉ, ତମର ହେଲେ ଢୋ ନହେଲେ ଢୋ। ବୁଝିଲ? ତମେ ଯଦି କରିବ ଭୋଟ ବେପାର, ଇଏ ଜନତା କରିବେ ତମ ବିଚାର। ନମସ୍କାର। ଦେଖିଲେ, ପଞ୍ଚାୟତ ନିର୍ବାଚନ ପାଇଁ ଆମର ଏକ ସ୍ୱତନ୍ତ୍ର ଆଲେଖ୍ୟ ଭୋଟ ବେପାର ଓ ଜନତା ବିଚାର। ଭାରତର ସମ୍ବିଧାନରେ
पंचायत राज व्यवस्था जेभଳି भाବରେ ଅଛି ତାହାର ଏବେ ଅଧିକ ଦୁରୁପଯୋଗ ହେଉଥିବାର ଆମେ ଦେଖୁଛୁ। ତେଣୁ ଏ କ୍ଷେତ୍ରରେ ଲୋକଙ୍କୁ ସଚେତନ କରିବା ପାଇଁ ଲୋକଙ୍କ ଭିତରେ ପଞ୍ଚାୟତ ରାଜର ନିର୍ବାଚିତ ପ୍ରତିନିଧି ମାନଙ୍କ ସମ୍ବନ୍ଧରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏହି ନାଟିକାଟିକୁ ପ୍ରସ୍ତୁତ କରିଛୁ ଏବଂ ଆପଣମାନଙ୍କୁ ଅନୁରୋଧ, ଏହା ଯଦି ଆପଣଙ୍କୁ ଯୁକ୍ତିଯୁକ୍ତ ଏବଂ ଭଲ ଲାଗୁଥାଏ ଏହାକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଏହାକୁ ସେୟାର କରିବେ। ତାହେଲେ ଓଡ଼ିଶାର ଜନସାଧାରଣମାନଙ୍କ ମଧ୍ୟରେ ଏକ ଉତ୍ତମ ସଚେତନତା ସୃଷ୍ଟି ହେବ ଏବଂ ଆମର ପଞ୍ଚାୟତ ରାଜ ବ୍ୟବସ୍ଥା ଦିନକୁ ଦିନ ଅଧିକ ସ୍ୱଚ୍ଛ ଏବଂ ଜନକଲ୍ୟାଣରେ ଲାଗିପାରିବ। ଶୁଣ ଦେଶବାସୀ ଏ ନିବେଦନ, ଭାଇ ସବକା ମନସର ଏହି ଆହ୍ୱାନ। ଶୁଣ ଦେଶବାସୀ ଏ ନିବେଦନ, ଭାଇ ସବକା ମନସର ଏହି ଆହ୍ୱାନ। ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ। ଶୁଣ ଦେଶବାସୀ ଏ ନିବେଦନ, ଭାଇ ସବକା ମନସର ଏହି ଆହ୍ୱାନ। ଭୟ ସବକା ମନସର ଏହି ଆହ୍ୱାନ।